ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ସେପ୍ଟେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2024 ସେପ୍ଟେମ୍ବର ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କିନ୍ତୁ କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଦଶମ ଭାବର ସ୍ୱାମୀ ଶନି ବକ୍ରି ସ୍ଥିତିରେ ଆପଣଙ୍କ ଏକାଦଶ ଭାବରେ ବିରାଜିତ ଅଛନ୍ତି ଏବଂ ଏକାଦଶ ଭାବରେ ପଞ୍ଚମ ଭାବରୁ ସୂର୍ଯ୍ୟଙ୍କ ପୂର୍ଣ୍ଣ ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। 16 ସେପ୍ଟେମ୍ବରକୁ ସୂର୍ଯ୍ୟ କନ୍ୟା ରାଶି ତଥା ଷଷ୍ଠ ଭାବକୁ ଗୋଚର କରିବେ, ଯାହାଫଳରେ ଚାକିରି କ୍ଷେତ୍ରରେ ଉତ୍ତମ ଯୋଗର ନିର୍ମାଣ ହେବ। କର୍ମସ୍ଥଳରେ ସହକର୍ମୀଙ୍କ ବ୍ୟବହାର ମଧ୍ୟମ ରହିବ। କିଛି ଆପଣଙ୍କ ସହଯୋଗ କରିବେ ତ କିଛି ଆପଣଙ୍କ ବିରୁଦ୍ଧରେ ରହିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ସମୟ ସାମାନ୍ୟ ଦୁର୍ବଳ ରହିବ। ସପ୍ତମ ଭାବର ସ୍ୱାମୀ ଶୁକ୍ର ନିଜ ନିଚସ୍ଥ ରାଶି କନ୍ୟା ରାଶିରେ ବିରାଜିତ ରହିବେ ଏବଂ ତାଙ୍କ ଉପରେ ମଙ୍ଗଳ ଓ ବୃହସ୍ପତିଙ୍କ ଦୃଷ୍ଟି ଏବଂ କେତୁ ବିରାଜିତ ରହିବେ, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବିଶେଷ କରି ଏହି ଅବଧିରେ କରାଯାଇଥିବା ବ୍ୟବସାୟିକ ନିବେଶରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ବକ୍ରି ଶନି ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହି ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି କରିବେ। ଆପଣଙ୍କ ଦୈନିକ ଆମଦାନୀ ମଧ୍ୟ ଉତ୍ତମ ଅନୁକୂଳ ରହିବ। ପଞ୍ଚମ ଭାବରେ ବିରାଜିତ ସୂର୍ଯ୍ୟ ମଧ୍ୟ ସ୍ୱଗ୍ରହୀ ହୋଇ ବିରାଜିତ ରହିବେ ଏବଂ ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବେ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ, କିନ୍ତୁ ଦ୍ୱାଦଶ ଭାବରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି କରିବ। ମାସର ଉତ୍ତରାର୍ଦ୍ଧରେ 16 ସେପ୍ଟେମ୍ବରକୁ ସୂର୍ଯ୍ୟ ଓ 23 ସେପ୍ଟେମ୍ବରକୁ ବୁଧ ଷଷ୍ଠ ଭାବକୁ ଗୋଚର କରି ଦ୍ୱାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବା ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିନ୍ତୁ 16 ସେପ୍ଟେମ୍ବରକୁ ସୂର୍ଯ୍ୟଙ୍କ ଷଷ୍ଠ ଭାବକୁ ଗୋଚର ପରେ ସ୍ଥିତିରେ ପରିବର୍ତ୍ତନ ଆସିବ। ସେଥିପାଇଁ ଯୁକ୍ତିତର୍କ ଓ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ରହିବ। ଜୀବନ ସାଥୀଙ୍କ ସହିତ କିଛି ଭୁଲ ବୁଝାମଣା ଦେଖିବାକୁ ମିଳିବ, ଯାହାର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନ ଉପରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 18 ସେପ୍ଟେମ୍ବରକୁ ଶୁକ୍ର ତୁଳା ରାଶିକୁ ଗୋଚର କରିବେ, ଯାହାଫଳରେ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ପୀଡ଼ିତ ଅବସ୍ଥାରେ ରହିବେ, ଯାହାଫଳରେ ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧିତ କିଛି ବାଦ ବିବାଦର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ଦୁର୍ବଳ ରହିବ। ବିଶେଷ କରି ଥଣ୍ଡା, କାଶ ଓ ଜ୍ୱର ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ସେପ୍ଟେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।